ସମସ୍ତଙ୍କୁ ଚର୍ଚ୍ଚାକୁ ସ୍ୱାଗତ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ତାହା ହେଉଛି ଜାତିଭିତ୍ତିକ ଜନଗଣନାକୁ ଭୟ କାହିଁକି। ଏକଥା ଅନେକେ ଜାଣିଛନ୍ତି ଯେ ବ୍ରିଟିଶ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ଶେଷ ଥର ପାଇଁ 1931 ମସିହାରେ ଜାତିଭିତ୍ତିକ ଜନଗଣନା ହୋଇଥିଲା ଏବଂ ସେ ସମୟରେ ବିଶିଷ୍ଟ ସମାଜ ସଂସ୍କାରକ ଓ ସମତା ଆନ୍ଦୋଳନର ମଉଡ଼ମଣି ଡକ୍ଟର ଆମ୍ବେଦକରଙ୍କର ପ୍ରବଳ ଚାପ ଯୋଗୁଁ ଏହା ସମ୍ଭବପର ହୋଇଥିଲା। 1928 ମସିହାରେ ସାଇମନ୍ କମିଶନ ଭାରତବର୍ଷକୁ ଆସିଥିଲେ ଏବଂ ସେ ସମୟରେ ଡକ୍ଟର ଆମ୍ବେଦକର ଏକ ସ୍ମାରକପତ୍ର ଏହି ସାଇମନ୍ କମିଶନକୁ ପ୍ରଦାନ କରିଥିଲେ, ଯେଉଁଥିରେ ଭାରତବର୍ଷରେ ବସବାସ କରୁଥିବା ସଂଖ୍ୟାଧିକ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କର ଦୟନୀୟ ଅବସ୍ଥା ସମ୍ବନ୍ଧରେ ଉଲ୍ଲେଖ କରିଥିଲେ ଏବଂ ଏମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସମୁଚିତ ପଦକ୍ଷେପ ନେବା ପାଇଁ ସେ ବ୍ରିଟିଶ ସରକାରଙ୍କୁ ଅନୁରୋଧ କରିଥିଲେ। ସାଇମନ୍ କମିଶନଙ୍କ ରିପୋର୍ଟ ଆଧାରରେ ପ୍ରଥମ ଗୋଲଟେବୁଲ ବୈଠକ ଓ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଡକ୍ଟର ଆମ୍ବେଦକର ସାମିଲ ହୋଇଥିଲେ ଏବଂ ଏହି ଉଭୟ ଗୋଲଟେବୁଲ ବୈଠକରେ ସେହି ସମାନ କଥାକୁ ସେ ଉପସ୍ଥାପନ କରିଥିଲେ ଏବଂ ଏମାନଙ୍କର ସ୍ୱତନ୍ତ୍ର ପ୍ରତିନିଧିତ୍ୱର କଥା ମଧ୍ୟ ସେ ସେଠାରେ ଉପସ୍ଥାପନ କରିଥିଲେ। ଏହାର ଅନୁକ୍ରମରେ ସେ ସମୟରେ ଭାରତବର୍ଷରେ ଯେଉଁ ଜନଗଣନା ହୋଇଥିଲା ତାହା ଜାତିଭିତ୍ତିକ ଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ତଳ ସ୍ତରର ଜାତିମାନେ ରହିଛନ୍ତି ସେମାନଙ୍କର ସଂଖ୍ୟା କେତେ, ସେମାନଙ୍କର ଆର୍ଥିକ ଅବସ୍ଥା କ'ଣ, ସେମାନେ କେଉଁ ଅବସ୍ଥାରେ ରହିଛନ୍ତି ସେ ସମ୍ବନ୍ଧରେ ଏକ ପ୍ରାଞ୍ଜଳ ଚିତ୍ର ସମ୍ମୁଖକୁ ଆସିବ, ଯାହାଫଳରେ ଏମାନଙ୍କର ବିକାଶ ପାଇଁ ଉପଯୁକ୍ତ ଯୋଜନା ପ୍ରଣୟନ କରାଯାଇପାରିବ ଏବଂ ଏମାନଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ବିଭିନ୍ନ କ୍ଷେତ୍ରରେ ଦିଆଯାଇପାରିବ। ସେହିପରି 1941 ମସିହାରେ ଜନଗଣନା ଠିକ୍ ଭାବରେ ହୋଇନଥିଲା ଏବଂ ତାହା ସାର୍ବଜନୀନ ମଧ୍ୟ ହୋଇନଥିଲା। ସ୍ୱାଧୀନତା ପରେ 1951ରେ ଯେଉଁ ଜନଗଣନା ହୋଇଛି ସେ ସମୟରେ ଏକ ବିତର୍କ ଉପସ୍ଥାପିତ ହୋଇଥିଲା ଯେ ଜାତିଭିତ୍ତିକ ଜନଗଣନା ଯଦି କରାଯାଏ ତାହେଲେ ଭାରତବର୍ଷରେ ଜାତି ବ୍ୟବସ୍ଥା ଆହୁରି ବୃଦ୍ଧି ପାଇବ, ତେଣୁ ଏ ଜାତି ବ୍ୟବସ୍ଥାକୁ ହଟାଇବା ପାଇଁ ହେଲେ ଆଉ ଜାତିଭିତ୍ତିକ ଜନଗଣନା କରାଯିବା ଉଚିତ ନୁହେଁ ଏବଂ ଆସ୍ତେ ଆସ୍ତେ ଭାରତବର୍ଷରୁ ଏ ଜାତି ବ୍ୟବସ୍ଥାକୁ ମଧ୍ୟ ହଟାଇବା ଦରକାର ବୋଲିକିରି ସେ ସମୟରେ ଏକ ମତ ପ୍ରକାଶ ପାଇଥିଲା। ସେ ସମୟରେ ସେଇଥିପାଇଁ ଜାତିଭିତ୍ତିକ ଜନଗଣନା କରାଗଲା ନାହିଁ, କିନ୍ତୁ ସମ୍ବିଧାନରେ ବାବା ସାହେବ ଆମ୍ବେଦକର ଏସ୍ ଟି ଓ ଏସ୍ ସି ମାନଙ୍କ ପାଇଁ ଯେହେତୁ ସ୍ୱତନ୍ତ୍ର ବ୍ୟବସ୍ଥା କରି ଯାଇଥିଲେ, ତେଣୁ ତାଙ୍କର ଜନଗଣନାର ବ୍ୟବସ୍ଥା ରହିଲା। ଏବେ ପୁଣି ବହୁ ବର୍ଷ ପରେ 2021 ମସିହାରେ ଯେଉଁ ଜନଗଣନା ହେବା କଥା, ଏହି ଜନଗଣନାରେ ଦାବି ହୋଇଥିଲା ଯେ ଏଥିରେ ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ତରଫରୁ ଏହା ଦାବି ହୋଇଥିଲା, କିନ୍ତୁ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାଖ୍ୟାନ କଲେ ଯେ ଏହା ଜାତିଭିତ୍ତିକ ଜନଗଣନା ହେବ ନାହିଁ। ତେବେ ଏହା ପରେ ପରେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ପ୍ରବଳ ଚାପ ସୃଷ୍ଟି ହେଉଛି ଏବଂ ଚାରିଆଡ଼େ ଦାବି ହେଉଛି ଯେ ଜାତିଭିତ୍ତିକ ଜନଗଣନା ଦେଶରେ କରାଯାଉ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଜାତିଭିତ୍ତିକ ଜନଗଣନା ନ କରିବାର ପଛରେ ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଏହାକୁ ମନା କରାଯାଉଛି? ତେଣୁ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଇଛି ସେଗୁଡ଼ିକ ଆଦୌ ଗ୍ରହଣୀୟ ନୁହେଁ। ଜାତିଭିତ୍ତିକ ଜନଗଣନା ହେଲେ ଗୋଟେ ଶଙ୍କା ହେଉଛି ଯେ ଏହାଦ୍ୱାରା ଯେ ଭାରତବର୍ଷରେ ଯେଉଁ ପଛୁଆ ବର୍ଗ ବା ଓବିସିର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ସଂଖ୍ୟା ସମ୍ମୁଖକୁ ଆସିଯିବ ଏବଂ ସେମାନେ ଯଦି ତାଙ୍କ ସଂଖ୍ୟା ଜାଣିଯିବେ ତାହେଲେ ସେମାନେ ସଂଗଠିତ ହୋଇ ଭାରତବର୍ଷରେ ଏକ କ୍ରାନ୍ତି ସୃଷ୍ଟି କରିବେ ଏବଂ ପ୍ରତ୍ୟେକ ବ୍ୟବସ୍ଥାକୁ ସେମାନେ ଅଧିକାର କରିନେବେ, ଏ ଭୟ ମଧ୍ୟ ରହୁଛି। କାରଣ 1931 ମସିହାର ଜନଗଣନା ଅନୁସାରେ ସେ ସମୟରେ ଭାରତବର୍ଷରେ ପଛୁଆ ବର୍ଗମାନଙ୍କର ସଂଖ୍ୟା ଥିଲା 52% ଭାଗ ଏବଂ ଏହା ବର୍ତ୍ତମାନ ଆହୁରି ବୃଦ୍ଧି ପାଇଛି ବୋଲି କୁହାଯାଉଛି। ତେଣୁ ଏତିକି ସଂଖ୍ୟକ ଲୋକ ସେମାନଙ୍କର ଶକ୍ତି ସମ୍ବନ୍ଧରେ ଯଦି ଅବଗତ ହେବେ ତାହେଲେ ସେମାନେ ଭାରତବର୍ଷର ରାଜନୈତିକ, ସାମାଜିକ, ସାଂସ୍କୃତିକ ଏବଂ ଆର୍ଥିକ ଯେଉଁ ବ୍ୟବସ୍ଥା ଗୋଟେ ତିଆରି ହେଇଛି ଅଳ୍ପ ସଂଖ୍ୟକମାନଙ୍କର ସପକ୍ଷରେ, ତାକୁ ସେମାନେ ଭାଙ୍ଗିଦେବେ ଏବଂ ନିଜ ବ୍ୟବସ୍ଥା ଏମାନେ କାୟମ କରିବେ। ଏ ଭୟ ରହିଛି। ଦ୍ୱିତୀୟରେ ହେଉଛି ଓବିସି ମାନେ ତାଙ୍କ ସଂଖ୍ୟା ଜାଣିଯିବା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଅଳ୍ପ ସଂଖ୍ୟକ ଗୋଟିଏ ଦୁଇଟି ଜାତି ରହିଛି, ଯେଉଁମାନଙ୍କର ସଂଖ୍ୟା 1% କି 2% ହେବ ଭାରତବର୍ଷରେ, ସେ ସଂଖ୍ୟା ମଧ୍ୟ ସାମ୍ନାକୁ ଚାଲି ଆସିବ ଏବଂ ଭାରତବର୍ଷର ଲୋକମାନେ ଜାଣିପାରିବେ ଯେଉଁମାନଙ୍କର ସଂଖ୍ୟା 1% କିମ୍ବା 2% ଭାରତବର୍ଷରେ, ସେମାନେ ଭାରତବର୍ଷର ଶତକଡ଼ା 90 ଭାଗ ସୁବିଧା ସୁଯୋଗକୁ ଉପଭୋଗ କରୁଛନ୍ତି। ରାଜନୀତି କ୍ଷେତ୍ରରେ ସେମାନେ ଛାଇ ହେଇ ରହିଛନ୍ତି, ଅର୍ଥନୀତି କ୍ଷେତ୍ରରେ ଛାଇ ହେଇ ରହିଛନ୍ତି, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସେମାନେ ଛାଇ ହେଇ ରହିଛନ୍ତି, ଜୁଡ଼ିସିଆରୀ କ୍ଷେତ୍ରରେ ମଧ୍ୟ ସେମାନେ ଛାଇ ହେଇ ରହିଛନ୍ତି। ଏ କଥା ସମ୍ମୁଖକୁ ଚାଲି ଆସିବ ଏବଂ ଭାରତବର୍ଷର ଅନ୍ୟାନ୍ୟ ଯେଉଁ ବଞ୍ଚିତ ଲୋକମାନେ ରହିଛନ୍ତି ସେମାନେ ସଂଗଠିତ ହେବେ ଏବଂ ସେମାନେ ମଧ୍ୟ ସମାନ ଅଧିକାର ପାଇଁ ଦାବି କରିବେ। ଏବଂ ଏହାଦ୍ୱାରା ଯେଉଁ ଯୁଗ ଯୁଗ ଧରି ଏବଂ ସ୍ୱାଧୀନତା ପରେ ମଧ୍ୟ ଯେଉଁ ଗୋଷ୍ଠୀ ସବୁ ପ୍ରକାର ସୁବିଧା ସୁଯୋଗ ଉପଭୋଗ କରି ଆସିଛି, ସେମାନେ ଆଉ ସେଇ ସୁବିଧା ସୁଯୋଗ ଉପଭୋଗ କରିପାରିବେ ନାହିଁ। ତାଙ୍କୁ ତାଙ୍କ ଆସନରୁ ଏମାନେ ହଟେଇ ଦେବେ ଏବଂ ଭାରତବର୍ଷରେ ଏକ ସମତା ଭିତ୍ତିକ ସମାଜ ଗଠନ କରିବେ। ଏବଂ ଭାରତବର୍ଷରେ ଗୋଟିଏ ସମତା ଭିତ୍ତିକ ସମାଜ ଗଠନ ହେବା, ଗୋଟିଏ ପ୍ରଗତିଶୀଳ ସମାଜ ଗଠନ ହେବା, ତାହା ଏମାନଙ୍କ ପାଇଁ ଅନୁକୂଳ ନୁହେଁ। ତେଣୁ ଏ କଥା ଯେତେବେଳେ ସମ୍ମୁଖକୁ ଚାଲି ଆସିବ, ସେମାନଙ୍କର ସଂଖ୍ୟା ସମ୍ବନ୍ଧରେ ଯେତେବେଳେ ଲୋକମାନେ ଅବଗତ ହେବେ ଏବଂ ତାଙ୍କ ସଂଖ୍ୟା ଠାରୁ ବହୁଗୁଣ ଅଧିକ ସେମାନେ ଯେଉଁ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି ତାହା ଯେତେବେଳେ ଲୋକଲୋଚନକୁ ଆସିଯିବ, ଭାରତବର୍ଷରେ ଏକ ନୂଆ ଚିନ୍ତା ଆରମ୍ଭ ହେବ ଏବଂ ଭାରତବର୍ଷରେ ଏକ ସମତା ଭିତ୍ତିକ ଯେଉଁ ଆନ୍ଦୋଳନ ସୁପ୍ତ ଅବସ୍ଥାରେ ଅଛି ବା ଗୋଟିଏ ଦୁର୍ବଳ ଅବସ୍ଥାରେ ଅଛି, ତାହା ପ୍ରବଳତର ହେବ ଏବଂ ତାହା ତା ଲକ୍ଷ୍ୟ ହାସଲ କରିନେବ। ଏ ଭୟ ହେଉଛି ମୁଖ୍ୟ କାରଣ ଯେଉଁଥିପାଇଁ ଜାତିଭିତ୍ତିକ ଜନଗଣନାକୁ ବିରୋଧ କରାଯାଉଛି। ଏଇ ଜାତିଭିତ୍ତିକ ଜନଗଣନା ହେଲେ ପ୍ରକୃତରେ ବିଶେଷ ଭାବରେ ଉପକୃତ ହେବେ ଓବିସି ବର୍ଗର ବା ପଛୁଆ ବର୍ଗର ଲୋକମାନେ। ତାଙ୍କର ସଂଖ୍ୟା ଜଣାପଡ଼ିବ, ସେମାନଙ୍କର ଅବସ୍ଥା ସମ୍ବନ୍ଧରେ ଜଣାପଡ଼ିବ ଏବଂ ସେମାନଙ୍କର ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇପାରିବ। ଏବଂ ବର୍ତ୍ତମାନର ପରିପ୍ରେକ୍ଷୀରେ ଯେହେତୁ ଏମାନଙ୍କର ପରିସଂଖ୍ୟାନ ନାହିଁ, ତେଣୁ ଏହାକୁ ଆଳ କରି ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦିଆଯାଉନାହିଁ ବା ବିଭିନ୍ନ ରାଜ୍ୟରେ ଏମାନଙ୍କ ପାଇଁ ଯେଉଁ ସଂରକ୍ଷଣ ଦେବା କଥା ତାହାକୁ ଠିକ୍ ଭାବରେ ଦିଆଯାଉନାହିଁ। ଏବଂ ଏଠି ଆଉ ଗୋଟେ କଥା ମଧ୍ୟ ଆସିବ ଯେ ଜନଗଣନା ହୋଇଗଲା ପରେ ଏମାନଙ୍କର ସଂଖ୍ୟା ଯାହା ଭାରତବର୍ଷରେ ଆସିବ ଏବଂ ରାଜ୍ୟଗୁଡ଼ିକରେ ମଧ୍ୟ ଆସିବ, ତାହା ଶତକଡ଼ା 50 ଭାଗ ହୋଇପାରେ କିମ୍ବା ଶତକଡ଼ା 55 ଭାଗ ହୋଇପାରେ। କିନ୍ତୁ ଯେଉଁ ସଂଖ୍ୟା ଆସିବ ସେ ସମୟରେ ସେଇ ପରିସଂଖ୍ୟାନ ଅନୁଯାୟୀ ଶତକଡ଼ା 50 ଭାଗ କିମ୍ବା ଶତକଡ଼ା 55 ଭାଗ ଏମାନଙ୍କର ଜନସଂଖ୍ୟା ଅନୁସାରେ ସଂରକ୍ଷଣ ପାଇବା ପାଇଁ ଏମାନେ ହକଦାର ହୋଇଯିବେ ଏବଂ ସେ ସମୟରେ ଏକ ବିରାଟ ଆନ୍ଦୋଳନ ହେବ। ଏବଂ ଯେପରି ଏସ୍ ଟି ଓ ଏସ୍ ସି ମାନେ ତାଙ୍କର ସଂଖ୍ୟାନୁପାତରେ ସମସ୍ତ କ୍ଷେତ୍ରରେ ସୁବିଧା ସୁଯୋଗ ପାଉଛନ୍ତି, ସଂରକ୍ଷଣ ସୁବିଧା ସୁଯୋଗ ପାଉଛନ୍ତି, ସେହିପରି ଏମାନେ ମଧ୍ୟ ନିଜର ସଂଖ୍ୟା ଅନୁସାରେ ସମସ୍ତ କ୍ଷେତ୍ରରେ ସଂରକ୍ଷଣ ସୁବିଧା ପାଇବା ପାଇଁ ହକଦାର ହୋଇଯିବେ। ତେଣୁ ଏ କଥାକୁ ଆଉ ଏଭଏଡ଼ କରାଯାଇପାରିବ ନାହିଁ। ତେଣୁ ସେଇଥିପାଇଁ ଜାତିଭିତ୍ତିକ ଜନଗଣନାକୁ ବିରୋଧ କରାଯାଉଛି ଏବଂ ଭିତରେ ପ୍ରବଳ ଭାବରେ ସେଥିପାଇଁ ଯୋଜନା ଚାଲିଛି ଯେ ଜାତିଭିତ୍ତିକ ଜନଗଣନା ନ ହେଉ। ଏବଂ ଓବିସି ଯେଉଁ ବର୍ଗ ଏକ ବିରାଟ ବର୍ଗ, ଯେଉଁ ବର୍ଗକୁ ଏ ବର୍ଣ୍ଣବାଦୀମାନେ, ଏଇ ଜାତିବାଦୀମାନେ ବ୍ୟବହାର କରି ଆସିଛନ୍ତି ନିଜର ସୁବିଧା ପାଇଁ, କିନ୍ତୁ ଏମାନଙ୍କୁ କେବେ ସୁବିଧା ସୁଯୋଗ ଦେଇନାହାନ୍ତି। ସେମାନେ କେବେ ଚାହିଁନାହାନ୍ତି ଯେ ଏମାନଙ୍କର ବିକାଶ ହେଉ ବୋଲି, ଏବଂ ବର୍ତ୍ତମାନ ବି ସେମାନେ ଚାହାନ୍ତି ନାହିଁ ଏମାନଙ୍କର ବିକାଶ ହେଉ ବୋଲି। ଯଦି ଏମାନଙ୍କର ବିକାଶ ଚାହୁଁଥାନ୍ତେ ତେବେ ଏମାନେ ଜାତିଭିତ୍ତିକ ଜନଗଣନାକୁ ବିରୋଧ କରନ୍ତେ ନାହିଁ, ବରଂ ଜାତିଭିତ୍ତିକ ଜନଗଣନାକୁ କାର୍ଯ୍ୟକାରୀ କରନ୍ତେ ଏବଂ ଯେଉଁ ଜାତିଗୁଡ଼ିକ ତଳେ ପଡ଼ିଛନ୍ତି, ଯେଉଁ ଗୋଷ୍ଠୀଗୁଡ଼ିକ ତଳେ ପଡ଼ିଛନ୍ତି ଏବଂ ସେମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥାନ୍ତେ। ଦେଶରେ ଜାତିଭିତ୍ତିକ ଜନଗଣନା ହେବା ଉଚିତ। ପ୍ରତ୍ୟେକ ଜାତିର ସାମାଜିକ, ଆର୍ଥିକ, ଶିକ୍ଷାଗତ, ରାଜନୈତିକ ଅବସ୍ଥା ସ୍ପଷ୍ଟ ହେବା ଦରକାର, ଯାହାଫଳରେ ସେମାନଙ୍କର ଯେଉଁମାନେ ତଳେ ପଡ଼ିଛନ୍ତି ସେମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇପାରିବ ଏବଂ ସାମଗ୍ରିକ ଭାବେ ଓବିସି ମାନଙ୍କର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇପାରିବ। ସେଥିପାଇଁ ଜାତିଭିତ୍ତିକ ଜନଗଣନା ହେବା ଅତ୍ୟନ୍ତ ଜରୁରୀ, କାହିଁକିନା ଭାରତବର୍ଷରେ ଏକ ସମତା ଭିତ୍ତିକ ସମାଜ ଗଠନ ପାଇଁ ସମସ୍ତ ଜାତିର ଅବସ୍ଥା ଅନୁଶୀଳନ ହେବା ଦରକାର, ସେମାନେ ବିକଶିତ ହେବା ଦରକାର ଏବଂ ଯେଉଁଦିନ ସମସ୍ତ ଜାତି ବିକଶିତ ହେଇ ପରସ୍ପରର ସମକକ୍ଷ ହୋଇଯିବେ, ସେଇଦିନ ଭାରତବର୍ଷରେ ଜାତି ତାର ସତ୍ତା ହରାଇବ ଏବଂ ଭାରତବର୍ଷରେ ଏକ ସମତା ଭିତ୍ତିକ ସମାଜ ଗଠନ କରାଯାଇପାରିବ। ଏବଂ 1951 ମସିହାରେ ଯେଉଁ କଥା ଉଠିଥିଲା ଯେ ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା ଜାତିବାଦକୁ ବଢ଼େଇବ, ଏହା ଭୁଲ ଧାରଣା। ଜାତିଭିତ୍ତିକ ଜନଗଣନା ତାପରେ ହୋଇନାହିଁ, ତାପରେ ଜାତି ମଧ୍ୟ ହଟି ନାହିଁ, ବରଂ ଗୋଟିଏ ଦୁଇଟି ଜାତି, ଅଳ୍ପ ସଂଖ୍ୟକ ଜାତି, ସେମାନେ ଜାତିବାଦକୁ ଭିତରେ ଭିତରେ ବଢ଼େଇଛନ୍ତି ଏବଂ ଜାତିର ଆଧାରରେ ସେମାନେ ସମସ୍ତ ବ୍ୟବସ୍ଥାକୁ କବଳିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜିର ଚର୍ଚ୍ଚାରେ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ଭିନ୍ନ ଏକ ବିଷୟକୁ ନେଇ ଆସିବି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଅଧିକରୁ ଅଧିକ ସେୟାର କରିବେ ଏବଂ ଏହି ଭିଡ଼ିଓ ବାବଦକୁ ଆପଣଙ୍କର କମେଣ୍ଟ ନିଶ୍ଚୟ ଦେବେ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।